ନମସ୍କାର ବନ୍ଧୁଗଣ। ଆପଣମାନେ ଯେତେବେଳେ ପୁରୀ ଯାଆନ୍ତି, ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ଯେଉଁ ବିଶାଳ ରାସ୍ତା ଦେଖନ୍ତି, ସେ ହେଉଛି ବଡ଼ଦାଣ୍ଡ। କିନ୍ତୁ ଏହା କେବଳ ଗୋଟିଏ ରାସ୍ତା ନୁହେଁ। ଏହାର ମାଟି, ପବନ, ଏହାର ଇତିହାସ, ସବୁଠି ଲୁଚିଛି ଅନେକ ରହସ୍ୟ। ଆଜି ଆମେ ଜାଣିବା ପୁରୀ ବଡ଼ଦାଣ୍ଡର କିଛି ରହସ୍ୟ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରହସ୍ୟ। ନମ୍ବର 1, ବଡ଼ଦାଣ୍ଡ ଏକ ଦେବୀୟ ପଥ। ଲୋକମାନେ କହନ୍ତି, ବଡ଼ଦାଣ୍ଡ କେବଳ ରଥଯାତ୍ରା ପାଇଁ ନୁହେଁ, ଏହା ହେଉଛି ଦେବତାମାନଙ୍କ ଚଳନ ପଥ। ବିଶ୍ୱାସ ଅଛି ଯେ ରଥଯାତ୍ରା ସମୟରେ ଦେବାଦେବୀମାନେ ଅଦୃଶ୍ୟ ଭାବେ ଏହି ପଥରେ ଗମନ କରନ୍ତି। ନମ୍ବର 2, ବଡ଼ଦାଣ୍ଡର ମାଟି ପବିତ୍ର। ବହୁତ ଭକ୍ତ ରଥଯାତ୍ରା ପରେ ବଡ଼ଦାଣ୍ଡର ଧୂଳି ଘରକୁ ନେଇଯାଆନ୍ତି, କାରଣ ବିଶ୍ୱାସ ଅଛି ଏହି ମାଟିରେ ମହାପ୍ରଭୁଙ୍କ ରଥ ଚାଲିଥାଏ। ତେଣୁ ଏହା ପବିତ୍ର ଚରଣ ଧୂଳି। ନମ୍ବର 3, ବଡ଼ଦାଣ୍ଡର ପୁରୁଣା ନାମ। ପୂର୍ବରୁ ବଡ଼ଦାଣ୍ଡକୁ ବଡ଼ଦାଣ୍ଡା ବୋଲି କୁହାଯାଉଥିଲା। ଏହାର ଅର୍ଥ ବଡ଼ ରାଜପଥ। ରାଜାମାନେ ମଧ୍ୟ ଏହି ପଥକୁ ଦେବପଥ ବୋଲି ସମ୍ମାନ କରୁଥିଲେ। ନମ୍ବର 4, ରଥ ଛାଡ଼ି ଅନ୍ୟ କିଛି ଚାଲେନି। ପୁରୁଣା ସମୟରେ ବିଶ୍ୱାସ ଥିଲା, ଏହି ପଥ ମୁଖ୍ୟତଃ ମହାପ୍ରଭୁଙ୍କ ରଥ ପାଇଁ ତିଆରି। ଏହି କାରଣରୁ ବଡ଼ଦାଣ୍ଡକୁ ସାଧାରଣ ରାସ୍ତା ଭାବେ ନୁହେଁ, ପବିତ୍ର ଯାତ୍ରା ପଥ ଭାବେ ଦେଖାଯାଏ। ନମ୍ବର 5, ଗୁଣ୍ଡିଚା ଓ ଶ୍ରୀମନ୍ଦିର ମଧ୍ୟରେ ଦେବୀୟ ସଂଯୋଗ। ବଡ଼ଦାଣ୍ଡ ଯୋଡ଼ିଛି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରକୁ। ଏହାକୁ କୁହାଯାଏ ମହାପ୍ରଭୁଙ୍କ ମା ଘର ଯିବା ପଥ। ଏହି ପଥକୁ ଏକ ଦେବୀୟ ପାରିବାରିକ ଯାତ୍ରାର ପ୍ରତୀକ ମାନାଯାଏ। ଯଦି ଆପଣମାନେ ପୁରୀ ବଡ଼ଦାଣ୍ଡର ଆହୁରି ଅଧିକ ରହସ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ଲେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ପୁଣି ଦେଖାହବ ଆଉ ଏକ ରହସ୍ୟମୟ ଭିଡ଼ିଓ ସହ। ରହିଲି, ଜୟ ଜଗନ୍ନାଥ।